ଓମ୍। କଳ୍ପନା ଯୋଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାଧାରଣ ରୋଗ, ଯେଉଁଟାକି ସାଧାରଣତଃ ସମସ୍ତଙ୍କ ଶରୀରରେ ଏବେ ଦେଖାଦେଉଛି, ସବୁ ପୁରୁଷ ସ୍ତ୍ରୀ ସମସ୍ତଙ୍କ ଠାରେ, ସ୍ତ୍ରୀମାନଙ୍କ ଠାରେ ଟିକେ ଅଧିକ ଦେଖାଦେଉଛି, ୟୁଟ୍ରସ୍ ଜନିତ ଯେଉଁଟାକି ଟ୍ୟୁମର୍, ସିଷ୍ଟ ଉପରେ ଆଲୋଚନା କରିବା। ଟ୍ୟୁମର୍ ଆଉ ସିଷ୍ଟ ଆଜିକାଲି ସମସ୍ତଙ୍କ ଦେହରେ ଦେଖାଦେଉଛି। ୟୁଟ୍ରସ୍ରେ ଟ୍ୟୁମର୍, ସିଷ୍ଟ ଏମିତି ସବୁ ହେଇଯାଉଛି। PCOD ସବୁ ସମସ୍ୟା ଲେଡ଼ିଜ୍ମାନଙ୍କର ଦେଖାଯାଉଛି। ଆଉ ପୁରୁଷ ସ୍ତ୍ରୀ ସମସ୍ତଙ୍କର ଯେକୌଣସି ଜାଗାରେ ଗାଣ୍ଠ ସବୁ ହେଇଯାଉଛି, ବିଭିନ୍ନ ପ୍ରକାର ଲିପୋମା ଗାଣ୍ଠ ହଉ, ଡର୍ମଏଡ଼ ଗାଣ୍ଠ ହଉ ବା କପ୍ଲିକାଲ ସିଷ୍ଟ ହଉ, ବିଭିନ୍ନ ପ୍ରକାର ସିଷ୍ଟ, ଗାଣ୍ଠ ସବୁ ସମସ୍ତଙ୍କ ଶରୀରରେ ଦେଖାଦେଉଛି ମ୍ୟାକ୍ସିମମ୍। ଏବେ ଆମେ ଏମିତି ଗୋଟେ ସମୟରେ ବର୍ତ୍ତମାନ ବଞ୍ଚିଛନ୍ତି, ଯେଉଁଠିକି ଏଇ ସିଷ୍ଟ ଜନିତ ସମସ୍ୟା ସମସ୍ତଙ୍କୁ ହେଉଛି। ଟ୍ୟୁମର୍, ସିଷ୍ଟ ଏଇଟା ଜେନେରାଲ ଗୋଟେ ହେଇଗଲାଣି ରୋଗ। କାହାର କେଉଁଠି ଦେଖାଦେଉଛି, ବ୍ରେନ୍ରେ ଟ୍ୟୁମର୍ ହେଉଛି, କାହାର ୟୁଟ୍ରେସ୍ରେ, କାହାର କିଡ଼ନୀରେ ଷ୍ଟୋନ୍ ହେଇଯାଉଛି। ଷ୍ଟୋନ୍, ଟ୍ୟୁମର୍, ଏଇ ସିଷ୍ଟ ଏସବୁ ଜେନେରାଲ ଗୋଟେ ସାଧାରଣ ରୋଗ ହେଇଗଲାଣି ସମସ୍ତଙ୍କ ପାଖରେ। ଚାଲନ୍ତୁ, ଆଜି ସେଥିରୁ କେମିତି ନିଜକୁ ନିରାକରଣ କରିବା, ସେଇ ବିଷୟରେ ଆଲୋଚନା କରିବା। ପ୍ରଥମେ ତ ପ୍ରାଣାୟାମ କରିବେ। ସିଷ୍ଟ ଯଦି ଅଛି, ସିଷ୍ଟ ଟ୍ୟୁମର୍ ଯଦି ଅଛି ଆପଣଙ୍କର ବା ଷ୍ଟୋନ୍ ଅଛି, ତାହେଲେ ଅଧିକ ମାତ୍ରାରେ କପାଳଭାତି କରିବାକୁ ପଡ଼ିବ, ଅଧଘଣ୍ଟାରୁ ଗୋଟେ ଘଣ୍ଟା। ମନେ ରଖନ୍ତୁ, ଯଦି ଅଧିକ ସମୟ ନ ଦେଇପାରୁଛନ୍ତି, ସକାଳେ ସନ୍ଧ୍ୟାବେଳେ ଅଧ ଅଧ ଘଣ୍ଟା କରିକି ଡିଭାଇଡ଼ କରିଦେବେ। ଅଧ ଅଧ ଘଣ୍ଟା କପାଳଭାତି କରିବେ, ଖାଲି କପାଳଭାତି। ଅଧ ଘଣ୍ଟା ଯଦି ନ କରିପାରୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ଆସନ ସହିତ କପାଳଭାତି ସବୁ କରିବେ। ମୋ ଚ୍ୟାନେଲରେ ମୁଁ ତ ଦେଖାଉଛି ସବୁ ବିଭିନ୍ନ ଆସନ। ଯେକୌଣସି ଆସନ ସହିତ ସବୁ, ପ୍ରତି ଆସନରେ 1 ମିନିଟ୍ରୁ ଆରମ୍ଭ କରିକି 3 ମିନିଟ୍, 4 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ଆମେ କପାଳଭାତି କରିପାରିବା। ପ୍ରତି ଆସନରେ ଯେତେ ସବୁ ଆସନ ଅଛି ମୁଁ ଶିଖେଇଛି, ସବୁ ଆସନ ସହିତ, ଯେମିତିକି ମଣ୍ଡୁକାସନର ଦୁଇଟି ପୋଜ୍, ଶଶକାସନର ଦୁଇଟି ପୋଜ୍, ବକ୍ରାସନର ଦୁଇଟି ପୋଜ୍, ପବନ ମୁକ୍ତା ଆସନ, ବଟରଫ୍ଲାଏ ତିତିଲି ଆସନ, ସେତୁବନ୍ଧା ଆସନ, ମର୍କଟ ଆସନର ତିନୋଟି ପୋଜ୍, ଏମିତି ତ ଅନେକ ଆସନ ଅଛି, ମଲାସନ ଅଛି। ଏସବୁ ଆସନରେ ଆପଣ ଯଦି କପାଳଭାତି କରିବେ, କପାଳଭାତି ବି ହେଇଯିବ, ଆସନ ବି ହେଇଯିବ। ଆସନର ଲାଭ ବି ପାଇଯିବେ, କପାଳଭାତିର ଲାଭ ବି ପାଇଯିବେ। ଅଧଘଣ୍ଟାରୁ ଗୋଟେ ଘଣ୍ଟା ଯେମିତି ହେଲେ ଆମକୁ କପାଳଭାତି କରିବାକୁ। ହଁ, ତା ପାଇଁ ଆମେ କ'ଣ ଘରୋଇ ଉପଚାର କରିପାରିବା? ଘରୋଇ ଉପଚାରରେ ବିଭିନ୍ନ ପ୍ରକାର ପତ୍ରର ଜୁସ୍ ଆମେ ପିଇପାରିବା। ଯେମିତିକି ପତ୍ର ଜୁସ୍, ଯେଉଁଟାକି ପାନପତ୍ର, ବରପତ୍ର, ତାପରେ ତୁଳସୀ, ବେଲ, ଯେତେ ସବୁ ଔଷଧୀୟ ପତ୍ର ଅଛି, ପୋଦିନା, ଭୃସୁଙ୍ଗା ପତ୍ର, ତୁଳସୀ ପତ୍ର, ବେଲପତ୍ର, ଆଉ ଯେଉଁଟା ଆମର କ'ଣ ସେଇଟା ଗଙ୍ଗଶିଉଳି ପତ୍ର, ଏସବୁ ପତ୍ରକୁ ଲାଉ ସହିତ ମିଶାଇକି ଜୁସ୍ କରିକି, ଅଦା ଆଉ ହଳଦୀ ଖଣ୍ଡେ ପକାଇଦେବା, ଜୁସ୍ କରିଦେବା, ତାକୁ ଛାଣିଦେବା ଆଉ ତାକୁ ପିଇଦେବା। ଏଇଟାକୁ ଦିନକୁ ଦୁଇଥର ତିନିଥର ଆମକୁ ପିଇବାକୁ ହେବ। ଆଉ ପ୍ରାଣାୟାମ କରିବା। ଆଉ ମେଡ଼ିସିନ କ'ଣ ଖାଇବା, ଆଜି ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି କର୍କୁମିନ୍ ଗୋଲ୍ଡ, ଦିବ୍ୟ ପତଞ୍ଜଳିର ଦିବ୍ୟ କର୍କୁମିନ୍ ଗୋଲ୍ଡ। ତା'ର ଏଇ ଟାଇପ୍ର ଡବା ଆସିବ। ଦିନକୁ ଦୁଇଟା ସକାଳେ ଖାଲି ପେଟରେ ଗରମ ପାଣିରେ ଏକୁ ଖାଇବେ, କର୍କୁମିନ୍ ଗୋଲ୍ଡ ଖାଇବେ। ତାପରେ ସିଷ୍ଟୋଗ୍ରିଟ୍ ଦିନକୁ ଦୁଇଟା, ସକାଳେ ଗୋଟେ ସନ୍ଧ୍ୟାବେଳେ ଗୋଟେ। ଖାଇସାରିଲା ପରେ, କିଛି ସମୟ ପରେ, ଖାଇବାର ଅଧଘଣ୍ଟା ଖଣ୍ଡେ ପରେ ଏଇଟାକୁ ବା ଅଧଘଣ୍ଟା ପୂର୍ବରୁ ଏଇଟା ଦୁଇଥର, ଦୁଇ ଦୁଇଟା କରିକି, ଗୋଟେ ଗୋଟେ କରିକି ଦୁଇଥର ଏଇଟାକୁ ବି ଖାଇବେ। ତାପରେ କାଚନାର ଗୁଗଲ। କାଚନାର ଗୁଗଲଟାକୁ ମଧ୍ୟ ଆପଣ ଦୁଇଥର, ଦୁଇ ଦୁଇଟା ଦୁଇଥର ଖାଇବେ, ସକାଳେ ଆଉ ସନ୍ଧ୍ୟାବେଳେ ସେମ୍, ଖାଇସାରିଲାର ଅଧଘଣ୍ଟା ପରେ ବା ପୂର୍ବରୁ କାଚନାର ଗୁଗଲ ଖାଇବେ। ତାପରେ ବୁଦ୍ଧିବାଟିକା ବଟି। ବୁଦ୍ଧିବାଟିକା ବଟି ମଧ୍ୟ ଦୁଇ ଦୁଇଟା ସେମ୍ ଦୁଇଥର, ସକାଳେ ଖାଇବା ପୂର୍ବରୁ ବା ପରେ ଆପଣ ଏସବୁକୁ ଦୁଇ ଦୁଇଟା ଖାଇବେ। ସିଷ୍ଟୋଗ୍ରିଟ୍ ଗୋଟେ ଗୋଟେ ଖାଇବେ। ଆଉ ୟାକୁ ଦିନକୁ ଦୁଇଟା, ଥରେ ସକାଳେ ଗରମ ପାଣିରେ ଖାଇଦେବେ। ଏତିକି ମେଡ଼ିସିନ ଖାଇବେ ଆଉ ଜୁସ୍ ପିଇବେ ଆଉ କପାଳଭାତି ଅଧଘଣ୍ଟା ଆସନ ସହିତ କରିବେ। ଦେଖନ୍ତୁ କେତେ ଚମତ୍କାର ଲାଭ ଆପଣ ପାଇବେ। ନିଜେ ନିଜର ଯେକୌଣସି ସିଷ୍ଟ, ଟ୍ୟୁମର୍କୁ ସବୁ ନିଜେ ଉପଚାର କରିପାରିବା। କରିକି ଦେଖନ୍ତୁ, ବହୁତ ଲାଭ ମିଳିବ। କିନ୍ତୁ ପ୍ରାଣାୟାମ ମଷ୍ଟ। ପ୍ରାଣାୟାମଟା ଆପଣଙ୍କୁ ଯେମିତି ହେଲେ ବି ଅଧଘଣ୍ଟାଏ କପାଳଭାତି ଦେବେ, ଅନୁଲୋମ ବିଲୋମ କରିବେ, ବହୁତ ଲାଭ ଦେଇଥାଏ। ପ୍ରାଣାୟାମ ସହିତ ଆମେ ଯଦି ରେଗୁଲାର ଏଇସବୁ ଆସନ ସହିତ କପାଳଭାତି କରିବା, ମେଡ଼ିସିନ ନେବା, ଜୁସ୍ ପିଇବା, ତାହେଲେ 1 ମାସରେ ତ ତୁରନ୍ତ ଦେଖାଦେବ ଲାଭ। 2 ମାସ 3 ମାସ ଭିତରେ ସିଷ୍ଟ ଗାୟବ, ଟ୍ୟୁମର୍ ଗାୟବ। ହଁ, ଯଦି କାହାର କୌଣସି ଜାଗାରେ, ଶରୀରର କୌଣସି ବି ଜାଗାରେ, କିଡ଼ନୀରେ ହେଇଥାଉ, ଗଲ୍ ବ୍ଲାଡ଼ରେ ହେଇଥାଉ, ଯେଉଁଠି ବି ହେଇଥାଉ ନା କାହିଁକି, ଯଦି ଷ୍ଟୋନ୍ ରହିଛି, ତାହେଲେ ଅସ୍ମରିହର କ୍ୱାଥ୍ ଆଉ ଅସ୍ମରିହର ବଟି, ୟାକୁ ଆପଣ ଆୟୁର୍ବେଦିକ ଉପଚାର ହିସାବରେ ନେଇପାରିବେ। ଘରୋଇ ଉପଚାରରେ। ପଥର ଚଟା ବା ଅମରପୋଇ ପତ୍ର ଓଡ଼ିଆରେ ଯାହାକୁ କୁହନ୍ତି, ତା'ର ରସକୁ 2-3 ଥର ଦିନକୁ ପିଇଲେ ମଧ୍ୟ ବହୁତ ଲାଭ ଦେଇଥାଏ। ଯଦି କିଡ଼ନୀରେ ଷ୍ଟୋନ୍ ଥାଏ, ତାହେଲେ ଗୋଖରୁ କ୍ୱାଥ୍ ନିହାତି ପିଇବା ଦରକାର। ଗୋଖରୁ କ୍ୱାଥକୁ ପିଇଲେ ଆଉ ଲିଥମ୍ ବଟି ଖାଇଲେ ମଧ୍ୟ ଷ୍ଟୋନ୍ ଡିଜୋନେଟ୍ ହେଇକି ବାହାରି ଯାଇଥାଏ। ଚମତ୍କାର ଲାଭ କରିକି ଦେଖନ୍ତୁ ମୋ ସାଙ୍ଗରେ ଆଉ ଜଡ଼ିତ ହୁଅନ୍ତୁ। ପ୍ରତ୍ୟେକ ଦିନ ଅନଲାଇନ୍ ମୁଁ ଯୋଗ ଶିଖଉଛି। ସକାଳେ 6:30, 6:40ରୁ 7:10-15 ଭିତରେ ମୁଁ ଅନଲାଇନ୍ ଆସିଯାଉଛି। ମୋ ସାଙ୍ଗରେ ବି ଆପଣ ଯଦି କରିବେ, ସବୁ ଆସନ ଗୁଡ଼ିକ ଶିଖିକି କରିପାରିବେ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଓମ୍।